ଆଜ୍ଞା, ଏ ତ ଆରମ୍ଭ ମାତ୍ର, ଆଗକୁ ଏଇଭଳି ଦୃଶ୍ୟ ବାକି ଅଛି, ଆପଣ ଦେଖିଲେ ତାଜୁବ ହୋଇଯିବେ। ଆଜ୍ଞା, ଆଉ କିଛି ଦିନ ବାକି ଅଛି ଇଲେକ୍ସନ, ଆଉ ଏବେଠୁ ଆରମ୍ଭ ହୋଇଗଲା ଜଳାପୋଡ଼ା। ଇଲେକ୍ସନ ଆଉ କିଛି ଦିନ ବାକି ଅଛି, ଏବେ ରାଜ୍ୟ ସରକାରଙ୍କ ବିରୋଧରେ ଆରମ୍ଭ ହୋଇଗଲାଣି ପ୍ରତିବାଦ। ରାଜ୍ୟ ସରକାରଙ୍କ ବିରୋଧରେ ଲୋକ କେତେ ଖପା ଅଛନ୍ତି ଆପଣ ଏ ଦୃଶ୍ୟ ଦେଖି ଜାଣିପାରୁଥିବେ। ଏହି ଦୃଶ୍ୟ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାରଙ୍କୁ ଲୋକ କେଉଁଭଳି ଭାବରେ ନିନ୍ଦା କରୁଛନ୍ତି। ଏବେ ସବୁଠି ଗୋଟିଏ ପ୍ରତିବାଦର ସ୍ୱର, ବିଜେଡ଼ି ହଟାଓ ଓଡ଼ିଶା ବଞ୍ଚାଅ। ଆହୁରି ଅନେକ ଭାଷା ମଧ୍ୟ କହି ବିରୋଧୀ ଦଳ ପୋଡ଼ି ଚାଲିଛନ୍ତି ବିଜେଡ଼ି ପତାକା, ଯେଉଁ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏହି ଆନ୍ଦୋଳନର ସଠିକ୍ କାରଣ କ'ଣ ଜଣାପଡ଼ି ନାହିଁ, ହେଲେ ରାଜ୍ୟ ସରକାରଙ୍କୁ ତୀବ୍ର ବିରୋଧ କରାଯାଉଥିବା ଏହି ଭିଡ଼ିଓରେ ଦେଖିବା ପାଇଁ ମିଳିଛି। ସବୁଠି ସେ ଗୋଟିଏ ଚର୍ଚ୍ଚା, 25 ବର୍ଷ ଶାସନ କରି ରାଜ୍ୟ ସରକାର ରାଜ୍ୟକୁ ଠକିଛନ୍ତି, ଯେଉଁଥିପାଇଁ ଆଜି ଏ ପ୍ରତିବାଦ ଦେଖିବା ପାଇଁ ମିଳିଛି। ତେବେ ଭିଡ଼ିଓ ଦେଖିବା ପରେ ଅନେକ ଲୋକ ଏହାକୁ ସମର୍ଥନ କରିଛନ୍ତି ଓ ଅନେକ ଲୋକ ଏହାକୁ ନିନ୍ଦା କରିଛନ୍ତି। ତେବେ ଏ ଘଟଣାକୁ ନେଇ ଆପଣଙ୍କ ରାୟ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଥର ଓଡ଼ିଶାରେ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।